ମୁମ୍ବାଇରେ ଜୀବନସାଥୀ ରୂପେ ପ୍ରଚଳିତ ହେଉଥିବା କଳା ଏବଂ ହଳଦିଆ ରଙ୍ଗର ଟ୍ୟାକ୍ସି ପଦ୍ମିନୀର ଯାତ୍ରା ଶେଷ ହୋଇଯାଇଛି। ଏହି ଟ୍ୟାକ୍ସି ଜୁନ୍ 2020ରୁ ମୁମ୍ବାଇରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସୂଚନା ଅନୁଯାୟୀ ଆଇକନିକ୍ ଇଣ୍ଡୋ ଇଟାଲିଆନ୍ ମଡେଲର ପ୍ରିମିୟର ଟ୍ୟାକ୍ସି ପଦ୍ମିନୀର ପ୍ରଡକ୍ସନ 2000 ମସିହାରୁ ହିଁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ସମୟରେ କେବଳ 50ଟି ଟ୍ୟାକ୍ସି ହିଁ ମୁମ୍ବାଇ ସହରରେ ପ୍ରଚଳିତ ହେଉଛି, କିନ୍ତୁ ଏହାକୁ ଆଗକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଏହାକୁ ନେଇ ମୁମ୍ବାଇ ଟ୍ୟାକ୍ସି ୟୁନିୟନ୍ କହିଛନ୍ତି, ଏହା ଏକ ପ୍ରତିଷ୍ଠିତ କାର୍, କିନ୍ତୁ ନୂତନ ପିଢ଼ିର ଲୋକମାନେ ଏଥିରେ ବସିବା ପାଇଁ ପସନ୍ଦ କରୁନାହାନ୍ତି। ସେମାନେ ନୂଆ ନୂଆ ଟେକ୍ନିକ୍ର ମଡର୍ଣ୍ଣ କାର୍ରେ ବସିବା ପାଇଁ ପସନ୍ଦ କରୁଛନ୍ତି। ଏହା ବ୍ୟତୀତ 2013ରେ ବଢ଼ୁଥିବା ପ୍ରଦୂଷଣକୁ ଦେଖି 20 ବର୍ଷ ପୁରୁଣା ଯାନ ଉପରେ ପ୍ରତିବନ୍ଧିତ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କାରଣରୁ ରାସ୍ତାରୁ ଏହି କାର୍ ବାହାର କରିବା ପାଇଁ ସ୍ଥିର କରାଯାଇଛି। କମ୍ପାନୀ ଏହି କାର୍କୁ 1964 ମସିହାରେ ସରକାରୀ ଘୋଷଣା ଅନୁଯାୟୀ 1100 ଡିଲାଇଟ୍ଙ୍କ ନାଁରେ ମାର୍କେଟରେ ଉପଲବ୍ଧ କରାଇଥିଲା। ଏହା ସରକାରୀ ଘୋଷଣା ଅନୁଯାୟୀ 1100ର ସ୍ୱଦେଶୀ ଭର୍ସନ୍ ଥିଲା, କିନ୍ତୁ ମାର୍କେଟରେ ଲଞ୍ଚ ହେବାର 1 ବର୍ଷ ପରେ ଏହାର ନାଁ ପରିବର୍ତ୍ତନ କରାଯାଇ ପ୍ରିମିୟର ପ୍ରେସିଡେଣ୍ଟ ରଖାଯାଇଥିଲା। ସେହିଭଳି 1974 ମସିହାରେ ଏହାର ନାଁ ପୁଣି ଥରେ ପରିବର୍ତ୍ତନ କରାଯାଇ ପ୍ରିମିୟର ପଦ୍ମିନୀ ରଖାଯାଇଥିଲା। ଏହି ନାମକରଣ ଇତିହାସରେ ପ୍ରସିଦ୍ଧ ରାଣୀ ପଦ୍ମିନୀଙ୍କ ନାଁ ଅନୁସାରେ ହିଁ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।